ମା, ଆଜି ହେରା ପଞ୍ଚମୀ। ହେରା ଶବ୍ଦର ଅର୍ଥ କ'ଣ? ଦେଖିବା। କିଏ କାହାକୁ ଦେଖିବ? କିଏ କାହାକୁ ଦେଖିବାକୁ ଯାଉଛି? କାହାକୁ ଦେଖିବା ପାଇଁ ଆଜିର ଏଇ ପବିତ୍ର ଦିବସ? ଯୁଗ ଯୁଗ ଧରି ଏଇ ପବିତ୍ର ଦିବସ, ରଥଯାତ୍ରାର ପଞ୍ଚମ ଦିନ, ତିଥି ସାଙ୍ଗରେ କଥା ନାହିଁ। ରଥଯାତ୍ରାର ପଞ୍ଚମ ଦିନ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ନିକଟକୁ ଯାଇଥାନ୍ତି ଦେଖିବା ପାଇଁ, ଯାହାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ବାହାଘର ହୋଇଥିଲା, ହାତଗଣ୍ଠି ପଡ଼ିଥିଲା, ବରଯାତ୍ରୀ ଆସିଥିଲେ, ଭୋଜି ଭାତ ପଙ୍ଗତରେ ସମସ୍ତେ ଆନନ୍ଦରେ ମୋହ କଲେ। ବାହାଘର ସରିଲା, ଚତୁର୍ଥୀ ହୋମ ହେଲା। ସଂସାରିକ ଲୀଳା ଦେଖନ୍ତୁ, କାଳିଆ ସାଆନ୍ତ କିପରି କରୁଛନ୍ତି। ଏପରି ଲୀଳା କୋଉଠି ନାହିଁ ଆଜ୍ଞା। ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର। କଳିଯୁଗରେ ସେଇ ମାନବ ଲୀଳା ହିଁ କରୁଛନ୍ତି ଯୁଗ ଯୁଗ ଧରି। ଜ୍ୟେଷ୍ଠ ପୂର୍ଣ୍ଣିମା ଆସିଲା, ଚତୁର୍ଥୀ ହୋମ ହେଲା।